ଆହ୍ୱାନ ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମାସିକ ଓଡ଼ିଆ ସାହିତ୍ୟ ଇ ପତ୍ରିକା ଆମ ପୋଡ଼କାଷ୍ଟ ଶୁଣିପାରିବେ ଏହି ତିରିଶ ସେକେଣ୍ଡର ବିଜ୍ଞାପନ ପରେ ଆମେ ସବୁବେଳେ ଶୁଣି ଆସିଛୁ ଯେ ଲଫ୍ଟର ଇଜ୍ ଦ ବେଷ୍ଟ ମେଡ଼ିସିନ୍ ଅର୍ଥାତ ହସିବା ସବୁଠାରୁ ଭଲ ଔଷଧ କିନ୍ତୁ ବାସ୍ତବ ଜୀବନରେ ଏହା କେତେ ଦୂର ସତ ତାହା କେହି ପରୀକ୍ଷା କରି ଦେଖିଛନ୍ତି କି জীৱনৰে শ্বাসক্ৰিয়া পৰীক্ষি হচিব অত্যৱশ্যকীয় ক্ৰিয়া যা আমাৰ শৰীৰ সৈতে স্বতঃ প্ৰভৃভ ভাৱে জন্ম নিয়ে আমক কেচিব শিখা নাহিশুটিয়ে জন্ম হবাৰ তিনি মাছ মধ্য অ দেখি হচিব আদিং এই হচ হি তাৰ প্ৰথম ভাষা কহিলে অত্যুক্তি হ'ব নাহি হচৰেজ মা আৰু পাৰিবাৰৰ অন্য়দস্যান যোগাযোগ কৰি পাৰে ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସ୍ୱାସ୍ଥ୍ୟର ସଂଜ୍ଞା ନିରୂପଣରେ ଯେଉଁସବୁ ଜିନିଷକୁ ପ୍ରାଧାନ୍ୟ ଦିଆଯାଇଛି ସେସବୁକୁ ହସ ପ୍ରଭାବିତ କରିଥାଏ ଶାରୀରିକ ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଯାହାର ସାମାନ୍ୟ ଥାଏ ସେ ହିଁ ସ୍ୱାସ୍ଥ୍ୟବାନ ବୋଲି କୁହାଯାଏ ଏବଂ ହସର ଏହିସବୁ ଜିନିଷ ଉପରେ ବହୁତ ଅଧିକ ପ୍ରଭାବ ରହିଛି ବୋଲି ଆମେ ବାରମ୍ବାର ଅନେକ ଆଲେଖ୍ୟରେ ପଢ଼ି ଆସିଛେ ସବୁବେଳେ ହସୁଥିବା ବ୍ୟକ୍ତିମାନେ ମାନସିକ ଭାବେ ସୁସ୍ଥ ଏଥିରେ ଦୁଇମତ ନାହିଁ ଏବଂ ମାନସିକ ସ୍ୱାସ୍ଥ୍ୟର ପ୍ରଭାବ ଶରୀର ଉପରେ ଯଥେଷ୍ଟ ପରିମାଣରେ ରହିଛି ଏବଂ ସାମାଜିକ ସ୍ୱାସ୍ଥ୍ୟ ବା ପରିବେଶ ସହ କେମିତି ଖାପଖୁଆଇ ଚଳିବାକୁ ହେବ ସେ ବିଷୟରେ ଯେ ଜାଣେ ସେ ସବୁବେଳେ ଆନନ୍ଦରେ ରହିବ ହିଁ ରହିବ ହସକୁ ଏକ ଅମୋଘ ଅସ୍ତ୍ର ଭାବରେ ସ୍ୱାସ୍ଥ୍ୟର ଉନ୍ନତି ହେତୁ ବ୍ୟବହାର ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ଉଚ୍ଚ ଗବେଷଣା ଚାଲୁ ରହିଛି ଏବଂ ଆମ ଦେଶର ଅନେକ ହସକ୍ଲବ୍ ବା ଲାଫ୍ଟର କ୍ଲବମାନ ଖୋଲି ଲୋକମାନଙ୍କୁ ପ୍ରାତଃକାଳରେ ହସିବାର ବ୍ୟାୟାମମାନ ଶିଖାଯାଉଛି ଏହିସବୁ ଗବେଷଣାରୁ ଏହା ସିଦ୍ଧ ହୋଇଛି ଯେ ମାନସିକ ଭାବରେ ଦୁର୍ବଳ ବ୍ୟକ୍ତିମାନେ ମଧ୍ୟ ହାସ୍ୟ ଚିକିତ୍ସା ଦ୍ଵାରା ସୁସ୍ଥ ଅନୁଭବ କରୁଛନ୍ତି ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧ ବୃଦ୍ଧାମାନେ ସାଧାରଣତଃ ମାନସିକ ଚାପର ଶିକାର ହୁଅନ୍ତି ଏବଂ ଏହିସବୁ ବ୍ୟକ୍ତିଙ୍କ କ୍ଷେତ୍ରରେ ହସ ଏକ ଅମୂଲ୍ୟ ଔଷଧ ତୁଲ୍ୟ ଭେଷଜ ଚିକିତ୍ସା କ୍ଷେତ୍ରରେ ହୋଇଥିବା କିଛି ଗବେଷଣାରୁ ହସ ବିଷୟରେ ଯେଉଁସବୁ ନିଷ୍କର୍ଷ ବାହାରିଛି ସେସବୁ ଏହିପରି ହସିବା ଦ୍ୱାରା ଆମର ରୋଗ ପ୍ରତିଷେଧକ ଶକ୍ତିର ବିକାଶ ହୁଏ ଏହା ଦ୍ୱାରା ଆମ ଶରୀରରେ ଇମ୍ୟୁନୋ ଗ୍ଲୋବୋଲିନ୍ ଏବଂ ଟି ସେଲ୍ ସଂଖ୍ୟାରେ ବୃଦ୍ଧି ହୋଇଥାଏ ଯାହା ପ୍ରାକୃତିକ ଭାବରେ ଆମ ଶରୀରକୁ ଅନେକ ରୋଗରୁ ରକ୍ଷା କରିବାରେ ସହାୟକ ହୁଏ ହସିବା ଦ୍ୱାରା ହୃଦ୍ଘାତ ଜନିତ ସମସ୍ୟା ବହୁତ କମ୍ ହୁଏ ହସିବା ଫଳରେ ଶରୀରରେ ରକ୍ତ ସଞ୍ଚାଳନ ସୁରୁଖୁରୁରେ ହୁଏ ଏବଂ ଏହା ଫଳରେ ଉଚ୍ଚ ରକ୍ତଚାପ ଭଳି ରୋଗ ହୁଏ ନାହିଁ ହସିବା ଦ୍ୱାରା ମାନସିକ ଚାପ ଦୂର ହୁଏ ଉଚ୍ଚସ୍ୱରରେ ହସିବା ଦ୍ୱାରା ମାନସିକ ଚାପ ସୃଷ୍ଟି କରୁଥିବା ହର୍ମୋନ୍ ଯଥା କର୍ଟିସୋଲ ଏପିନେଫ୍ରିନ୍ ଡୋପାମିନ୍ ଆଦିର ମାତ୍ରା ଶରୀରରେ କମ୍ ହୁଏ ମାନସିକ ଉତ୍ତେଜନାକୁ ହ୍ରାସ କରିବାରେ ସହାୟକ ହୁଏ ହସ ଯେଉଁମାନେ ଦୀର୍ଘ ଦିନ ଧରି ମାନସିକ ବିଷାଦ ରୋଗଗ୍ରିତ ସେମାନଙ୍କ କ୍ଷେତ୍ରରେ ଔଷଧ ଅପେକ୍ଷା ଅଧିକ ସୁଫଳ ଦେଇଥାଏ ହସ ଯେଉଁ ସବୁ ଘଟଣା ଦୁର୍ଘଟଣା ଦେଖିଲେ ବିଷାଦ ହୁଏ ବା କ୍ରୋଧ ହୁଏ ସେସବୁକୁ ହସ ଦୂରେଇ ଦେଇପାରେ ହସିବା ଦ୍ୱାରା ଉଚ୍ଚ ରକ୍ତଚାପ ସାମାନ୍ୟ ହୁଏ ସେଇଥିପାଇଁ ଆମେରିକାର ଅନେକ ହାସ୍ପାତାଳରେ ଉଚ୍ଚ ରକ୍ତଚାପ ରୋଗୀମାନଙ୍କୁ ହାସ୍ୟ ରସାତ୍ମକ କାର୍ଯ୍ୟକ୍ରମମାନ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି ହସ ଏକ ପ୍ରାକୃତିକ କଷ୍ଟ ନିରୋଧୀ ଔଷଧ ଗବେଷଣାରୁ ଏହା ଦେଖାଯାଇଛି ଯେ ହାସ୍ୟ ରସାତ୍ମକ କାର୍ଯ୍ୟକ୍ରମ ଦେଖୁଥିବା ବେଳେ ମନୁଷ୍ୟର କଷ୍ଟ ସହିବା ଶକ୍ତି ବଢ଼ିଯାଇଥାଏ ହସିବା ଦ୍ୱାରା ପେଟ ଭିତରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ହଲିଥାଏ ଏବଂ ସେମାନଙ୍କର ରକ୍ତ ସଞ୍ଚାଳନ ବଢ଼ିଥାଏ ଏହା ପ୍ରାକୃତିକ ଭାବରେ ପେଟର ଯନ୍ତ୍ରପାତିକୁ ମାଲିସ୍ କରିଦେଇଥାଏ ଏକ ସଦ୍ୟପ୍ରାପ୍ତ ଗବେଷଣାରେ କୁହାଯାଇଛି ଯେ ଉଚ୍ଚ ରକ୍ତ ଶର୍କରା ଥିବା ରୋଗୀମାନେ ଯଦି ଖାଇବା ସମୟରେ ହାସ୍ୟରସାତ୍ମକ କାର୍ଯ୍ୟକ୍ରମମାନ ଦେଖନ୍ତି ସେମାନଙ୍କ ରକ୍ତରେ ଶର୍କରାର ମାତ୍ରା ସାମାନ୍ୟ ରହେ ସବୁବେଳେ ହସୁଥିବା ବ୍ୟକ୍ତି ଅନ୍ୟମାନଙ୍କ ତୁଳନାରେ କମ୍ ବୟସ୍କ ଦେଖାଯାଆନ୍ତି ହସିବା ଦ୍ୱାରା ମୁଖମଣ୍ଡଳର ପନ୍ଦରଟି ମାଂସ ପେଶୀ ଏକାସାଥିରେ କାମ କରନ୍ତି ଏବଂ ରକ୍ତ ସଞ୍ଚାଳନ ବଢ଼ିଥାଏ ହସିବା ଦ୍ୱାରା ମସ୍ତିଷ୍କ ଏବଂ ଶରୀରକୁ ଶକ୍ତି ମିଳିଥାଏ ହସିବା ସମୟରେ ଦୀର୍ଘ ଶ୍ୱାସ ହେଉଥିବା ଯୋଗୁଁ ଫୁସ୍ଫୁସ୍ ଭିତରକୁ ଅଧିକ ପରିମାଣର ଅମ୍ଳଜାନ ପ୍ରବେଶ କରିଥାଏ ସବୁବେଳେ ହସୁଥିବା ବ୍ୟକ୍ତି ବିପଦ ଆପଦ ସମୟରେ ସହଜରେ ଭାଙ୍ଗି ପଡ଼ନ୍ତି ନାହିଁ ଏବଂ କଠିନରୁ କଠିନ ସମୟରେ ମଧ୍ୟ ସେ ହସିପାରନ୍ତି ହସିବା ସମୟରେ ମସ୍ତିଷ୍କ ସଠିକ ଭାବରେ କାମ କରେ ଏବଂ ଅସୁବିଧାରୁ ବାହାରିବାର ଉପାୟ ଆପେ ଆପେ ବୁଝାପଡ଼ିଯାଏ ହସିବା ଏକ ବ୍ୟାୟାମ ଏବଂ ଏହା ଦ୍ୱାରା ନିଦ୍ରାହୀନତା ରୋଗର ଶିକାର ବ୍ୟକ୍ତିମାନେ ସୁନ୍ଦର ନିଦ୍ରା ପାଉଥିବା କଥା ଗବେଷଣାରୁ ଜଣାପଡ଼ିଛି ହସିବା ଦ୍ୱାରା ଆମେ ପରସ୍ପର ସହ ବନ୍ଧନରେ ବାନ୍ଧି ହୋଇପାରୁଛେ ହସ ଦ୍ୱାରା ଶରୀରରୁ ଅକ୍ସିଟୋସିନ୍ ନାମକ ହର୍ମୋନ୍ କ୍ଷରଣ ହୁଏ ଏବଂ ଏହି ହର୍ମୋନ୍ର ପ୍ରଭାବରେ ଲୋକମାନେ ଅନ୍ୟମାନଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିଥାନ୍ତି ଏହା ଏକ ସଂକ୍ରାମକ ରୋଗ କହିଲେ ବି ଚଳିବ ଜଣେ ହସିଲେ ପଣେ ହସିବେ ନ୍ୟାୟରେ ଯଦି କୌଣସି ସ୍ଥାନରେ ଅନେକ ବ୍ୟକ୍ତି ଏକତ୍ରିତ ହୁଅନ୍ତି ତେବେ ସେଠାରେ ହାସ୍ୟରସର ପରିବେଶ ସୃଷ୍ଟି ହୋଇଥାଏ ଏହା ବ୍ୟତୀତ ଆହୁରି ଅନେକ ତଥ୍ୟ ରହିଛି ଯାହା ବର୍ତ୍ତମାନ ଗବେଷଣାର ପରିଧିରେ ଲୁଚି ରହିଛି ଧୀରେ ଧୀରେ ସେସବୁ ମଧ୍ୟ ବାହାରକୁ ଆସିବ ଆଉ ଆମେ ଜାଣିବାକୁ ପାଇବା ସେ ଯାହା ହେଉ ହସ ଯେ ଆମ ପାଇଁ ଲାଭଜନକ ତାହା ସମସ୍ତେ ଏକ ସ୍ୱରରେ କହିବେ ତେଣୁ ହସନ୍ତୁ ଓ ହସାନ୍ତୁ ଜୀବନକୁ ମନ ଭରି ଉପଭୋଗ କରନ୍ତୁ ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗେ তাহলে কো সাবস্ক্রাইব করন্তু এবং এই চ্যানেল প্রসারিত হাউব সমস্ত কো নিজ বন্ধু সহ সেয়ার করন্তু ধন্যবাদ